ହଉ ଠିକ୍ ଅଛି। ନାଇଁ ଯା ପେନ୍ ହେଉଛି ଆପଣ ଏଠି ଏଠି ଅଟକେଇଲେ କ'ଣ ପାଇଁ ମାପି ହେବେ ସେଇଟା ପିଇଲେ ଯିବ ଆଉ ଗାଡି ବି ଚଲେଇ ଦେଉନି ଗାଡି ଚଲେଇ ମୋତେ ଦେଉନି ଆପଣ ଦିଅନ୍ତୁ ଲସ୍ ସ୍ପିଡ଼ରୁ ଅଧିକ ହେଲେ ନାଇଁ ଆପଣ ଦିଅନ୍ତୁ ପ୍ଲିଜ୍ ଇଏ କ'ଣ କଲା ଜାଣିଛନ୍ତି ଗଛ ଡାଳ ହାଣିଲା ଡାଳ ହାଣି ସାରି ଗଲା ଡାଳ ମାରିବ ଜାଣିଛ ନାହିଁ ତା ପାଖରେ ମୋ ପିଇବିନି ମୋତେ ଗୋଟେ ପ୍ୟାକ୍ ଠିକ୍ ଅଛି।